ନମସ୍କାର ବନ୍ଧୁଗଣ, ଆପଣମାନେ ଦୈନନ୍ଦିନ ଗୁଡ଼ିକରେ ନିଜର ସୁବିଧା ପାଇଁ ବିଦ୍ୟୁତର ନିହାତି ଭାବେ ବ୍ୟବହାର କରୁଥିବେ। କ'ଣ ଆପଣମାନେ କେବେ ଭାବିଛନ୍ତି କି, ଇଲେକ୍ଟ୍ରିକ୍ ପ୍ଲଗ୍ର ପିନ୍ରେ କାହିଁକି ଏଭଳି କଟା ଚିହ୍ନ ଥାଏ? ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ବିଦ୍ୟୁତ ଆମର ବହୁତ ଉପଯୋଗୀରେ ଆସିଥାଏ। ଏହାର କିଛି କ୍ଷଣ ଅନୁପସ୍ଥିତି ଆମମାନଙ୍କୁ ଜୀବନଯାପନ ଶୈଳୀରେ ପ୍ରଭାବ ପକାଇଥାଏ। ବେଳେବେଳେ ବିଦ୍ୟୁତର ବ୍ୟବହାର ସମୟରେ ଆପଣମାନେ ଦେଖିଥିବେ, ପ୍ଲଗ୍ର ପିନ୍ ଗୁଡ଼ିକ ଏହିଭଳି କଟିଥାଏ। ଏହି କଟା ଚିହ୍ନ ସବୁ ପ୍ରକାର ପ୍ଲଗ୍ରେ ନଥାଏ, କେବଳ ପିତ୍ତଳ ପିନ୍ ଧାରଣ କରୁଥିବା ପ୍ଲଗ୍ରେ ଥାଏ। ପିତ୍ତଳ ହେଉଛି ବିଦ୍ୟୁତର ଏକ ବହୁତ ଭଲ ସୁପରିବାହୀ। ଯେତେବେଳେ ବିଦ୍ୟୁତ ଏହା ମାଧ୍ୟମ ଦେଇ ଗତି କରିଥାଏ, ସେହି ସମୟରେ ପିତ୍ତଳ ତିଆରି ଏହି ପିନ୍ ଗୁଡ଼ିକ ଧୀରେ ଧୀରେ ଗରମ ହେବାରେ ଲାଗିଥାଏ। ଆମେ ଜାଣିଛେ ଯେ ଯେତେବେଳେ କୌଣସି ବସ୍ତୁ ଅତ୍ୟଧିକ ଗରମ ହୋଇଥାଏ, ତାହା ବିସ୍ତାର ହେବାରେ ଲାଗିଥାଏ। ଯଦି ପିତ୍ତଳର ଏହି ପିନ୍ ବିଦ୍ୟୁତ ଚାଲୁଥିବା ସମୟରେ ବିସ୍ତାର ହୁଏ, ତେବେ ଏହି ପ୍ଲଗ୍ ବିଦ୍ୟୁତ ଥିବା ବୋର୍ଡରେ ଫିକ୍ସ ହୋଇ ରହିଯିବ ଏବଂ ପ୍ଲଗ୍ଟି ବାହାରକୁ ବାହାରି ପାରିବ ନାହିଁ। ପିତ୍ତଳ ପିନ୍ ଗୁଡ଼ିକ ଗରମ ହେବା ବେଳେ ଏହି କଟା ସ୍ଥାନରେ ପିତ୍ତଳ ଅତି ସହଜରେ ବିସ୍ତାର ହୋଇନଥାଏ ଏବଂ ଏହି ପ୍ଲଗ୍ ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟରେ ଫିକ୍ସ ହୋଇ ରହିନଥାଏ। ସେଥିପାଇଁ ପ୍ଲଗ୍ରେ ପିନ୍ରେ କଟା ଚିହ୍ନ ଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲ୍ ଅନଟୋଲ୍ଡ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।